ଲାଇଫ୍ରେ ବେଳେବେଳେ ଆପଣଙ୍କୁ ଏମିତି ଲାଗେ କି you are good for nothing? କାହିଁକିନା ଆପଣ ଦେଖୁଛନ୍ତି କି ଆପଣ ସରାଉଣ୍ଡିଙ୍ଗସରେ ସବୁ ସକ୍ସେସ୍ ପାଉଛନ୍ତି, ଆପଣ ସରାଉଣ୍ଡିଙ୍ଗସରେ ସମସ୍ତଙ୍କର ଭଲ ହେଉଛି, ସମସ୍ତେ ଆଗକୁ ବଢ଼ୁଛନ୍ତି, ଆପଣ ଆଗକୁ ବଢ଼ି ପାରୁନାହାନ୍ତି। ତାର କାରଣ ଏଇଟା କି ଆପଣ କ'ଣ କରୁଛନ୍ତି ନା, ଆପଣଙ୍କର ଷ୍ଟ୍ରେନ୍ଥ ଯାହା ଅଛି, ଆପଣଙ୍କର ସ୍କିଲ୍ ସେଟ୍ ଯାହା ଅଛି, ଆପଣଙ୍କର ଏବିଲିଟି ଯେଉଁଥିରେ ଅଛି, ଆପଣ ସେଇଥିରେ ଆଗକୁ ଯାଉନାହାନ୍ତି। ଆପଣ ସୋସାଇଟାଲ ପ୍ରେସରରେ ଆପଣ କ୍ୟାରିୟର ଚୁଜ୍ କରୁଛନ୍ତି। ଆପଣ ପିୟର ପ୍ରେସରରେ ଆସିକି କ୍ୟାରିୟର ଚୁଜ୍ କରୁଛନ୍ତି, ଯେଉଁଥିରେ ଆଗକୁ ଯିବା ବହୁତ କଷ୍ଟ। କାରଣ ଆପଣ ସ୍କିଲ୍ ସେଟ୍ ହିଁ ନାହିଁ, ଆପଣ ଇଣ୍ଟରେଷ୍ଟ ହିଁ ନାହିଁ, ଆପଣଙ୍କ ପ୍ୟାସନ୍ ହିଁ ନାହିଁ। ଆପଣ ଚାହୁଁନାହାନ୍ତି ସେଇଟା ହେବା ପାଇଁ, but peer pressure, societal pressure, ରିଲେଟିଭ୍ସଙ୍କ pressure, ସମସ୍ତଙ୍କ ପ୍ରେସରରେ ଆପଣ ସେ କ୍ୟାରିୟର ଚୁଜ୍ କରୁଛନ୍ତି, ଯେଉଁଥିରେ ଆପଣ କ'ଣ ହେଉଛନ୍ତି, ଆଫ୍ଟର ଏ ପଏଣ୍ଟ ଏକ୍ଜଷ୍ଟ ହେଇଯାଉଛନ୍ତି। ଆପଣଙ୍କୁ ଇଚ୍ଛା ହେଉନି କରିବା ପାଇଁ। ଏଲବର୍ଟ ଆଇନଷ୍ଟାଇନଙ୍କର ଗୋଟେ କୋଟେସନ୍ ମୋତେ ମନେ ପଡ଼ୁଛି। କୋଟେସନ୍ଟି ଏମିତି: "Everyone is a genius, but if you judge a fish on its ability to climb a tree, it will live its whole life believing that it is stupid." ତାମାନେ ଆପଣ ଯଦି ଗୋଟେ ମାଛକୁ ତାର ଗଛ ଚଢ଼ିବା କ୍ଷମତା ଉପରେ ତାକୁ ଜଜ୍ କରିବେ କି ମାଛଟା ତ ସକ୍ସେସଫୁଲ୍ ହିଁ ନୁହଁ, ଜୀବନ ସାରା ମାଛଟା ହିଁ ଜାଣିପାରିବନି ତାର ଷ୍ଟ୍ରେନ୍ଥ କ'ଣ ଅଛି। ସେ ବିଲିଭ୍ କରିବ କି ସେ ହିଁ ସକ୍ସେସଫୁଲ୍ ନୁହଁ, ସେ ଅନସକ୍ସେସଫୁଲ୍, ତା ପାଖରେ ସେ ସ୍କିଲ୍ ସେଟ୍ ନାହିଁ, ଗଛ ଚଢ଼ିବାର ସ୍କିଲ୍ ସେଟ୍ ନାହିଁ। ଆପଣ ଇମାଜିନ୍ କରନ୍ତୁ, ଯଦି ସଚିନ ତେନ୍ଦୁଲକରକୁ କୁହାହେଇଥାନ୍ତା ଲତା ମଞ୍ଜେସ୍କର ହେବା ପାଇଁ ଆଉ ଲତା ମଞ୍ଜେସ୍କରକୁ କୁହାହେଇଥାନ୍ତା ସଚିନ ତେନ୍ଦୁଲକର ହେବା ପାଇଁ, ପସିବୁଲ୍? ଆପଣ ବିରାଟ କୋହଲିକୁ କହିଥାନ୍ତେ ଫୁଟବଲ ଖେଳିବା ପାଇଁ, ସୁନୀଲ ଛେତ୍ରୀକୁ କହିଥାନ୍ତେ କ୍ରିକେଟ୍ ଖେଳିବା ପାଇଁ, ଆପଣ ଏତେ ବଡ଼ ବଡ଼ ଲିଜେଣ୍ଡ ପାଇଥାନ୍ତେ ଫୁଟବଲ ଫିଲ୍ଡରେ ଆଉ କ୍ରିକେଟ୍ ଫିଲ୍ଡରେ? ନାଇଁ, କେବେ ନୁହଁ। ତେଣୁକରି ଲାଇଫ୍ରେ କ୍ୟାରିୟର ବାଛିଲା ବେଳେ ନା ପିୟର ପ୍ରେସରରେ ଆସନ୍ତୁନି, ନା ଫ୍ୟାମିଲି ପ୍ରେସରରେ ଆସନ୍ତୁ, ନା ସୋସାଇଟି ପ୍ରେସରରେ ଆସନ୍ତୁ। ଆପଣଙ୍କୁ ଜଣା ଅଛି ଆପଣଙ୍କ ଷ୍ଟ୍ରେନ୍ଥ କ'ଣ ଅଛି, ଆପଣଙ୍କୁ ଜଣା ଅଛି ଆପଣଙ୍କର ସ୍କିଲ୍ସ କ'ଣ ଅଛି, ଆପଣଙ୍କୁ ଜଣା ଅଛି ଆପଣଙ୍କୁ କେଉଁଟା ଭଲ ଲାଗେ, ଆପଣଙ୍କୁ ଜଣା ଅଛି ଆପଣଙ୍କର ପ୍ୟାସନ୍ କେଉଁଥିରେ ଅଛି। ଏମିତି ଗୋଟେ କ୍ୟାରିୟର ଚୁଜ୍ କରନ୍ତୁ ଯେଉଁଥିରେ ଆପଣଙ୍କୁ ଇଚ୍ଛା ହେବ 24x7 କାମ କରିବା ପାଇଁ। ଏମିତି ଗୋଟେ କ୍ୟାରିୟର ବାଛନ୍ତୁ ଯେଉଁଥିରେ ଆପଣଙ୍କୁ ସକାଳୁ ଉଠିକି ସେ କାମ କରିବା ପାଇଁ ଇଚ୍ଛା ହେବ।